ତମେ ବି ଟିକେ ଧର। ମୋ ସ୍ୱାମୀଙ୍କର ଅଙ୍କ ପ୍ରତି ପ୍ରବଳ ଭୟ। କାହା ପ୍ରତି? ଅଙ୍କ ପ୍ରତି। हाँ ଅଙ୍କ ପ୍ରତି सत्य। ସତ। ओ भैया भैया नहीं भया है। कोई लड़की जो बोलता है नहीं भया है वो दो भाई बसेगा, हाँ दला दली करेगा, अच्छा छोटा मारेगा, अच्छा हम धरेगा। अरे ବାବା ଏ ଜୟବାବୁ ଏଇଟା କଣ ସତ ସତିକା ସାପ? की कोइले सत्य सत्य के सप ଆଉ? तो मुची मुची के सप। सती सती ଆମ ଭାଇ କି ମୃଦୁ ଚୁମ୍ବନ ଦଉଛି ଜାଣିପାରୁନି। ଜୟବାବୁ ସାପ ଧରିକି ବୁଲିବାଟା ତ ପରିବାର ଗୋଟେ ଅଭ୍ୟାସ ହେଇଗଲାଣି। ତମେ କି ଅସକର ଧରିକି ବୁଲୁଛ ମ? ତମ ବାପା ମା ଯୋଉ ନାଗଣିକି ଧରିକି ବୁଲୁଛନ୍ତି ସେ ଯାହାକୁ ଥରେ ଚୋଟ ମାରିବ ତା କବଳରୁ ବଞ୍ଚିବାଟା ବଡ଼ କଷ୍ଟ। ତମେ କାହା କଥା କହୁଛ? ଭାଇ ଭାଇ ତମ ବାପା ବୋଉ ସେ ନାଗୁଣିକୁ ଧରି ଏ ଘର ଭିତରେ ପଶୁଛନ୍ତି। ବାପା ବୋଉ? ହଁ ପରା, ପ୍ରଥମ ଚୋଟ ତମକୁ ମାରିବ ଆଉ ଦ୍ୱିତୀୟ ଚୋଟ ଆମ ଦି ଜଣକୁ ମାରିବ। ଏ ଯାହା କହିଲା କଥା ଖୋଲିକି କୁହ। ଭାଇ ମୁଁ ଭାବିଥିଲି ଆପଣଙ୍କ ଘରେ 10-15 ବର୍ଷ ରହିଥାନ୍ତି, ସାପୁକୁ ଆଣିକରି ଚେନ୍ନାଇରୁ ମୂଷା ଦେଇଥାନ୍ତି, କିନ୍ତୁ ଆଉ 15 ମିନିଟ୍ ତମ ଘରେ ରହିବିନି ବୋଲେ ଫଟୋ ଦେଖାଉଛି। ଓଡ଼ିଶାରେ ସ୍ଥାନ ନାହିଁ, କଲିକତା ପଳେୟା। ବାହାରିଆ ବାହାରିଆ। ଜୟବାବୁ ବାଘ ମାଂସ ତ ଟିକେ ଖୁଆଇ ପାରିଲ, ନାକୁ ଆଣିକି ଡରେଇଲେ କଣ? କଣ ଖାଇଥାନ୍ତ? ବାଘ ମାଂସ। ବାଘ ମାଂସ ଖାଇବ? ହଁ ବାଘ ମାଂସ ଆଶ୍ଚର୍ଯ୍ୟ କଥା। ବାପା ମା ଘରକୁ ଫେରିଛନ୍ତି ପୁଣି ସାଙ୍ଗରେ ଗୋଟେ କାହାକୁ ନେଇକି ଆସିଛ। ଏମାନେ କହୁଥିଲେ ନାଗୁଣୀ ବୋଲି। ନାଗୁଣୀ ମାନେ ନିହାତି ଗୋଟେ ଲେଡ଼ିଜ୍ଟି ହେଇଥିବ ନା। ଦେଖିବା ଦେଖିବା କିଏ ସେ ମହିଷୀ ମହିଳା। ଇ ମେଢ଼ଟା କିଏ ରେ? ଆରେ କ'ଣ ମୋ ବେଳା ଖରାପ, ଯେତେବେଳେ ଯାହାକୁ ଦେଖୁଛି ସବୁ ଓଢ଼ଣା ଟାଣିକି ଆଉଛନ୍ତି। ଇସ୍କି ଚାଲିରେ ଖୋଲ ବାଲୋ। ଟିକେ ମୁଣ୍ଡରୁ ଓଢ଼ଣା ଖୋଲ। ମୁଁ ବ୍ୟାଚଲର, ମୋ ଗୌରୀ ବ୍ୟାଚଲର। ଯାହାକୁ ଇଚ୍ଛା ହବ ତାକୁ ମ୍ୟାରେଜ୍ କରିବ, କିଛି ଅସୁବିଧା ନାହିଁ। ଆରେ ମୁଣ୍ଡରୁ ଓଢ଼ଣା ଖୋଲ। କ'ଣ ରୋବୋଟ ଭଳିଆ ବୋଲୁଛ? ଓଢ଼ଣା ଖୋଲ ନା। ଆରେ ଖୋଲ ଖୋଲ। ଆରେ କ'ଣ ଥରିଲଣି ତମେ? କିରେ ଆରେ ଓଢ଼ଣା ଖୋଲ। ହେଲେ ଗୋଟେ କଥା ମନେ ରଖ, ତତେ ଘରକୁ ଯୋଉମାନେ ନେଇକି ଆସୁଛନ୍ତି ମୁଁ ସେମାନଙ୍କର ପୁଅ। ମୋ ନାଁ ଶିବ ଶଙ୍କର। ଭଲରେ କହୁଛି ମୁଣ୍ଡରୁ ଟିକେ ଓଢ଼ଣା ଖୋଲ, ମୁଁ ଦେଖିବି ତୁ କିଏ। ଖୋଲିବୁନି ନା? ଠିକ୍ ଅଛି, ମୋ ଗୌରୀ ତ ମୁଣ୍ଡରୁ ଏବେ ଓଢ଼ଣା ଖୋଲିବ। ହେଇଗଲା ଗୌରୀ। ମୋ ସାମନା ଚିନ୍ତା କରିବା ପାଇଁ ଆଇଛୁ ନା? ମୁଁ କେମିତି ମରିବି ସେଇ କଥା ଭାବୁଛୁ ନା ତୁ? ଆଉ କ'ଣ ଜାଣିଛୁ ତୁ? ଶେଷରେ ଶାଶୁ ଶ୍ୱଶୁରଙ୍କୁ ସେବା କରିବା ପାଇଁ ଘରକୁ ପଳେଇ ଆଇଛୁ। ଭଗବାନ ଖାଲି ତ କହୁଛୁ ମୁଁ କିଛି ଜାଣି ନା। କ'ଣ ଜାଣିଛୁ କହୁନୁ? ତୁ ଭୁଲି ଯାଉଛୁ ଏ ଘରେ ମୋ ସ୍ତ୍ରୀ ରୁଦ୍ରାଣୀ ଅଛି। और शिवानी जाकर शिवानी रुद्रानी घर मालिक हेले शिवानी कह घर चाकराणी।
ବୁଝିଲାନି ମୋ ପରିସ୍ଥିତି। ଏଇ ଯଦି ରୁଦ୍ରାଣୀ ଜାଣିଛ ମୋର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି ମୁଁ ଦେଖ। କଣ ହେଇଛି ତମେ ଏତେ ଟେନସନରେ? ଆରେ କଣ ହେଇଛି କାନ୍ଦୁଛ କଣ ପାଇଁ? ମୋ ଟେନସନ ବଢେଇ ଦେଇଛି ସେ ଶିବାନୀ। ଶିବାନୀ? ଶିବାନୀ କି? ଶିବାନୀ କିଏ ମୁଁ ତାକୁ ଜାଣିନି କି ଚିହ୍ନିନି, ହେଲେ ତାର ଗୋଟାଏ ଯେ ମୋ ସ୍ତ୍ରୀ ହେଇକି ସେ ଏଇ ଘରେ ରହିବ। ମୋ ଗୌରୀର ତାର ମିଶିକି ଆମେ କେତେ କନଭିନ୍ସ କରେଇଲୁ, ସେ ଜମା ମୋ କଥା ଶୁଣୁନି। ଶେଷରେ ବାପା ମାଙ୍କ ସେବା କରିବା ପାଇଁ ଏ ଘରକୁ ସେ ଚାଲି ଯାଇଛି। ଆରେ ତମ କଥା ଛାଡ଼, ମୁଁ ମୋ କଥା କହୁଛି ଟିକେ ଶୁଣ। ଆରେ ସାରା ଦୁନିଆ ତ ଜାଣିଛି ମୁଁ ଗୋଟେ ଧନ ଲୋଭୀ ବୋଲି। ବାପା ମା ଭାଇ ଭଉଣୀ କାହାକୁ ବି ଟିକେ ଶାନ୍ତିରେ ରଖେଇ ଦିଏନି, ହେଲେ କେହି କେବେ କହିପାରିବେନି ରୁଦ୍ରାଣୀ ମୁଁ ଗୋଟେ ଚରିତ୍ରହୀନ ବୋଲି। ମୁଁ କେବଳ ଗୋଟାଏ କଥା ଜାଣିଛି ରୁଦ୍ରାଣୀ ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୁଁ ସତ କହୁଛି ରୁଦ୍ରାଣୀ, ମୁଁ ସତ କହୁଛି ମୋ ଚରିତ୍ର ଉପରେ ଯଦି ଟିକେ ଆସ ଉଠିବ ମୁଁ ଗୌରୀକି ନେଇ କୋଉ ଅନାଥ ଆଶ୍ରମରେ ଛାଡ଼ିଦେଇ ମୁଁ ଆତ୍ମହତ୍ୟା କରିଦେବି। ତମେ ଦେଖିବ ରୁଦ୍ରାଣୀ, ଯୋଉଦିନ ସେ ଶିବାନୀ ତମରି ସାମ୍ନାରେ ଠିଆ ହେଇକି କହିବ ମୁଁ ତା ସ୍ୱାମୀ ବୋଲି, ସେମିତି ସୁଯୋଗ ତା ଜୀବନରେ କେବେ ବି ଆସିବନି। ସୁଯୋଗ ପରେ ଆସି ଘର ଭିତରେ ପହଞ୍ଚି ସାରିଲାଣି ବାପା ମାଙ୍କ ସେବା